ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ରାଶିଫଳ ଓ ଆପଣଙ୍କ ଭାଗ୍ୟଫଳ। ମେଷ ରାଶି, ଆପଣ ସୁସ୍ଥ ସବଳ ରହିବେ, ସବୁ କାମ ଭଲ ଭାବରେ ସମ୍ପୂର୍ଣ୍ଣ କରିବେ, ବ୍ୟବସାୟୀଙ୍କୁ ଲାଭ ହୋଇପାରେ, ପାରିବାରିକ ଜୀବନ ସୁଖମୟ ହେବ। ବୃଷ ରାଶି, ଧର୍ମ କାର୍ଯ୍ୟରେ ଆସ୍ଥା ବଢ଼ିବ, ଜୀବନସାଥୀଙ୍କ ସହ ବ୍ୟବସାୟ ପ୍ରସଙ୍ଗରେ ଆଲୋଚନା କରିବେ, ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରନ୍ତୁ। ମିଥୁନ ରାଶି, କୌଣସି ପ୍ରସଙ୍ଗ ନେଇ ବଡ଼ଙ୍କ ପରାମର୍ଶ କାମରେ ଆସିବ, ବ୍ୟବସାୟ କାମରେ ଦୂର ସ୍ଥାନକୁ ଯିବେ, ପରିବାରରେ ଖୁସି ବଜାୟ ରହିବ। କର୍କଟ ରାଶି, ବ୍ୟବସାୟରେ ସାମାନ୍ୟ ପରିବର୍ତ୍ତନ ଲାଗି ଚିନ୍ତା କରିବେ, ଆର୍ଥିକ ପକ୍ଷରୁ ସୁଧାର ହେବ, ମହିଳାମାନଙ୍କୁ ଖୁସି ଖବର ମିଳିବ। ସିଂହ ରାଶି, ପୂଜାର୍ଚ୍ଚନାରେ ସମୟ ବିତିବ, ମନରେ ସକାରାତ୍ମକ ଶକ୍ତି ସଞ୍ଚାର ହେବ, ବେପାରୀ ବର୍ଗଙ୍କୁ ଧନଲାଭର ସୁଯୋଗ ମିଳିବ। କନ୍ୟା ରାଶି, କୌଣସି ଲକ୍ଷ୍ୟକୁ ନେଇ ଉତ୍ସୁକ ରହିବେ, ତରବରିଆ ଭାବେ କୌଣସି କାମ କରନ୍ତୁ ନାହିଁ, ବିବାହିତଙ୍କ ଲାଗି ଦିନଟି ଭଲ ରହିବ। ତୁଳା ରାଶି, ନିଜ କାମରେ ବାଧା ସୃଷ୍ଟି ହୋଇପାରେ, ଧୈର୍ଯ୍ୟ ଧରି ସମସ୍ୟାର ମୁକାବିଲା କରନ୍ତୁ, ଲାଭ ହେବ, ବରିଷ୍ଠ ବ୍ୟକ୍ତିଙ୍କ ସାହାଯ୍ୟ ପାଇବେ। ବିଛା ରାଶି, ଆର୍ଥିକ ଉନ୍ନତି ହେବ, ପ୍ରତ୍ୟେକ କାମରେ ସଫଳତା ପାଇବେ, ବନ୍ଧୁମାନଙ୍କ ସହିତ ସମ୍ବନ୍ଧରେ ମଧୁରତା ଆସିପାରେ। ଧନୁରାଶି, ବ୍ୟବସାୟରେ ଉନ୍ନତି ହେବ, ବିରୋଧୀ ଆପଣଙ୍କୁ ବନ୍ଧୁତାର ହାତ ବଢ଼ାଇବେ, ସନ୍ତାନ କୌଣସି କାମରେ ଆପଣଙ୍କର ସାହାଯ୍ୟ ନେଇପାରନ୍ତି। ମକର ରାଶି, କର୍ତ୍ତୃପକ୍ଷ ଆପଣଙ୍କ ପ୍ରଦର୍ଶନରେ ଖୁସି ରହିବେ, ବନ୍ଧୁଙ୍କ ସହିତ ମୋବାଇଲରେ ଲମ୍ବା ସମୟ କଥା ହେବେ, ଉପାର୍ଜନା ଲାଗି ଭଲ ସୁଯୋଗ ମିଳିବ। କୁମ୍ଭ ରାଶି, ଆପଣଙ୍କ କାମ ସହଜରେ ସମ୍ପୂର୍ଣ୍ଣ ହୋଇଯିବ, ରାଜନୈତିକ କାର୍ଯ୍ୟରେ ମନ ଲାଗିବ, ପିଲାଙ୍କର ମହତ କାମରେ ଅର୍ଥ ବ୍ୟୟ ହେବ। ମୀନ ରାଶି, ଆପଣଙ୍କ ଲାଗି ସମୟ ବହୁତ ଭଲ, ଅସହାୟଙ୍କୁ ସାହାଯ୍ୟ କରିବେ, ବ୍ୟବସାୟରେ ଲାଭ ହେବ, ଦାମ୍ପତ୍ୟ ଜୀବନ ପ୍ରୀତିମୟ ହେବ।